ମାହାଙ୍ଗା ମର୍ଡର ମନ୍ତ୍ରୀ ମୁଲତବୀ ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ନେଇ କମ୍ପିଲା ବିଧାନସଭା ମାହାଙ୍ଗା ଡବଲ ମର୍ଡର ଘଟଣାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ଅଭିଯୋଗ ଆସିଥିବାରୁ ତାଙ୍କ ଇସ୍ତଫା ଦାବି କରିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଥିଲେ ପିସି ଓ ଦୁର୍ନୀତି ବିରୋଧରେ ମୁହଁ ଖୋଲିବାରୁ ସେମାନଙ୍କୁ ରାସ୍ତାରୁ ହଟାଇ ଦେଇଛନ୍ତି ମନ୍ତ୍ରୀ ତେଣୁ ମନ୍ତ୍ରୀଙ୍କ ବହିଷ୍କାର ସହ ସିବିଆଇ ତଦନ୍ତ କରାଇ ମୁଖ୍ୟମନ୍ତ୍ରୀ ନିଜ ସ୍ୱଚ୍ଛତାର ପ୍ରମାଣ ଦିଅନ୍ତୁ ବୋଲି କହିଥିଲେ ଏହାସହ ନୟାଗଡ଼ର କୁନି ଝିଅ ପରି ହତ୍ୟାକାଣ୍ଡ ଯାଜପୁରର ନିଖୋଜ ଶିଶୁ ପିହୁ ଓ କଟକ କଲେଜ ଛାତ୍ରୀଙ୍କୁ ଘରେ ଜାଳିଦେବା ପ୍ରସଙ୍ଗ ଉଠାଇ ସରକାରକୁ କଡ଼ା ସମାଲୋଚନା କରିଥିଲେ ବିଜେପି ବିଧାୟକ ସେପରି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଛି ରାଜ୍ୟରେ ଜଙ୍ଗଲରାଜ ଚାଲିଛି ସାଇବର କ୍ରାଇମ୍ ବଢ଼ୁଛି ତଦନ୍ତ ଏବଂ କେସ୍ରେ ସମାଧାନ ହେଉନି କୋମଳମତୀ ଶିଶୁଙ୍କ ପ୍ରତି ଅତ୍ୟାଚାର ବଢ଼ୁଛି ବୋଲି କହିଥିଲେ ନରସିଂହ ପରି ପ୍ରସଙ୍ଗରେ ମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ଥିଲେ ବି ସରକାର କାହିଁକି ଏହାକୁ ଗୁରୁତ୍ୱ ଦେଉନାହାନ୍ତି ବୋଲି ପ୍ରଶ୍ନ କରିଥିଲେ ନରସିଂହ ଆମର ଦାବି ହେଉଛି ଯେ ଆମର ମାହାଙ୍ଗା ଡବଲ ମର୍ଡର କେସ୍ରେ ଯାହାଙ୍କର ନାଁରେ ଏଫଆଇଆର ହୋଇଛି ଆଇନ ମନ୍ତ୍ରୀ ପ୍ରତାପ ଜେନା ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ତାଙ୍କୁ ଇସ୍ତଫା ଦେଇକରି ତାଙ୍କ ଇସ୍ତଫା ଦେଲା ପରେ ତାଙ୍କୁ ଆରେଷ୍ଟ କରାଯାଉ ଏବଂ ନିରପେକ୍ଷ ତଦନ୍ତ କରାଯାଉ ତାହେଲେ ନିଶ୍ଚିତ ଆମେ ଜାଣିବୁ ଯେ ନବୀନ ବାବୁଙ୍କର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଅଛି ବୋଲି ପରି ଇସୁକୁ ଆମେ ଦୋହରାଇଛୁ ପରି ଇସୁକୁ ତୁରନ୍ତ ଯେଉଁମାନଙ୍କୁ ଆପଣଙ୍କର ପ୍ରକୃତ ଆସାମୀ ତାଙ୍କୁ ଘଣ୍ଟ ଘୋଡ଼ାଇ ଯାଉଛି ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ସେପଟେ ବିରୋଧୀଙ୍କୁ କାଉଣ୍ଟର କରିବାକୁ ଯାଇ ବିଜେଡି ବିଧାୟକ ଯୁକ୍ତି ବାଢ଼ିଥିଲେ ରାଜନୈତିକ ଚିନ୍ତାଧାରାରେ ଏଭଳି ମୁଲତବୀ ପ୍ରସ୍ତାବନା ଯାଇଛି ଗୃହ ମନ୍ତ୍ରାଳୟର ବାର୍ଷିକ ରିପୋର୍ଟରେ ଓଡ଼ିଶା ପୋଲିସର ପ୍ରଦର୍ଶନ ଭଲ ଅଛି ତେବେ ଏନେଇ ମନ୍ତ୍ରୀ କହିଛନ୍ତି 2020 ସୁଦ୍ଧା ରାଜ୍ୟର ଆଇନ ଶୃଙ୍ଖଳା ଭଲ ଅଛି ରାଜ୍ୟରେ ସାମ୍ପ୍ରଦାୟିକ ସଦ୍ଭାବ ବଜାୟ ରହିଛି ରାଜ୍ୟରେ ଅପରାଧ ନିୟନ୍ତ୍ରଣରେ ଅଛି ଲୋକଙ୍କ ମତକୁ ବିଭ୍ରାନ୍ତି କରିବା ପାଇଁ ସେ କଥା କରୁଛନ୍ତି କିନ୍ତୁ ଯେକୌଣସି ଘଟଣା ଯେତେବେଳେ ଘଟିଛି ସରକାରଙ୍କ ତରଫରୁ ଏବଂ ପୋଲିସ ତରଫରୁ ସବୁବେଳେ ପଦକ୍ଷେପ ନିଆଯାଇଛି ମାହାଙ୍ଗା କଥା କୁହନ୍ତୁ ନୟାଗଡ଼ କଥା କୁହନ୍ତୁ ସବୁ ଜାଗାରେ ପୋଲିସ ଉପଯୁକ୍ତ ପଦକ୍ଷେପ ନେଇଛନ୍ତି ଇନକ୍ୱାରି ହେଇଛି ମନ୍ତ୍ରୀଙ୍କର ସମ୍ପୃକ୍ତି ଥିଲେ ସିନା ସମ୍ପୃକ୍ତି ନଥାଇକି ଯିଏ ଯାହା ସତମିଛ କହିଦେବେ ସେଥିରେ କ'ଣ ସମସ୍ତେ ରିଜାଇନ୍ ଦେଇଦେବେ ତେବେ ଚର୍ଚ୍ଚା ହେଉଛି ଆଇନ ଶୃଙ୍ଖଳା ପ୍ରସଙ୍ଗରେ ସବୁ କିଛି ଠିକ୍ଠାକ୍ ଥିବା ନିଜ ମନ୍ତ୍ରୀଙ୍କ ନାଁରେ ଥିବା ଅଭିଯୋଗକୁ ଘଣ୍ଟ ଘୋଡ଼ାଉଛନ୍ତି ସରକାର ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ୍ ଆପ୍ ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର କୁ ଯାଆନ୍ତୁ ଅର୍ଗସ ନ୍ୟୁଜ୍ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ ଲାଇଭ ବୁଲେଟିନ ନ୍ୟୁଜ୍ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ ତେବେ ଡେରି କାହିଁକି ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ୍ ଆପ୍ ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ